ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବି। ଏଠି ଗତକାଲି ରାଜ୍ୟ ସରକାର ଯେଉଁ କ୍ୟାବିନେଟ୍ ବୈଠକରେ ଯେଭଳି ଭାବରେ ନିର୍ବାଚନକୁ ଆଖି ଆଗରେ ରଖିକି ଆଦିବାସୀମାନଙ୍କର ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିବା ଏବଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଇଏ ଆଉ ଗୋଟିଏ ଚାଲ୍ ଖେଳିଛନ୍ତି ଏବଂ ଚକ୍ରାନ୍ତ ମଧ୍ୟ କରିଛନ୍ତି। ଯେଉଁ ଆଦିବାସୀମାନଙ୍କର ଜମିକୁ ବିକ୍ରି କରିବା ପାଇଁ ଶିଳ୍ପପତିମାନଙ୍କ ନିକଟରେ ଅଣ ଆଦିବାସୀମାନଙ୍କ ନିକଟରେ ଯେଉଁ ସେ ପ୍ରଥମେ ଟିଏସ୍ସିରେ ପରେ କ୍ୟାବିନେଟ୍ରେ ତାକୁ ନିଷ୍ପତ୍ତି ନେଇଥିଲେ ଏବଂ ପାସ୍ କରାଇଥିଲେ, ତାହା ବିଧାନସଭାରେ ଏବଂ ଓଡ଼ିଶାର ଆଦିବାସୀ ଲୋକମାନେ ତାକୁ ବିରୋଧ କରିବା କାରଣରୁ ସରକାର ଲାଷ୍ଟରେ ୟୁ ଟର୍ନ ନେଇଛନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିଛନ୍ତି ବୋଲି ଗତକାଲି କ୍ୟାବିନେଟ୍ରେ ଘୋଷଣା କରିଛନ୍ତି। କିନ୍ତୁ ଏଥିରେ ସରକାରଙ୍କର ଯେଉଁ ଚକ୍ରାନ୍ତ ଏବଂ ସରକାରଙ୍କର ଯେଉଁ ଆଦିବାସୀ ବିରୋଧୀ ମନୋଭାବ, ତାକୁ ଯେତେ ଏ ପ୍ୟାକେଜ୍ ମାଧ୍ୟମରେ ଘୋଷଣା କଲା ପରେ ମଧ୍ୟ ଆଦିବାସୀମାନେ ଆଜି ତାଙ୍କର ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ବିକାଶ କ୍ଷେତ୍ରରେ ଯେଭଳି ଭାବରେ ଆଗକୁ ଯିବା କଥା ତାହା କରାଇପାରିନାହାନ୍ତି। ଆଜି ବି ଯଦି ଆମେ ଦେଖିବା ତାହେଲେ ଆଦିବାସୀଟିଏ ତାହାର ଜମି ଜଙ୍ଗଲ ଏବଂ ପାହାଡ଼ରେ ଯେଉଁ ରହୁଛି ତାକୁ ପଟ୍ଟା ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି ସମ୍ପୂର୍ଣ୍ଣ ଭାବରେ। ଜୀବନ ଜୀବିକା ମିଶନରେ ମଧ୍ୟ ଯେଉଁ ଯୋଜନାଗୁଡ଼ିକ ରାଜ୍ୟ ସରକାର କରିଛନ୍ତି ତାହା ଆଦିବାସୀ ଲୋକମାନଙ୍କର ପାଖରେ ଆଦୌ ପହଞ୍ଚିପାରିନାହିଁ। ଆଜି ବି ଆଦିବାସୀ ଲୋକମାନଙ୍କର ଗାଁରେ ଅପହଞ୍ଚ ଇଲାକା ହିସାବରେ ନିଜେ ରାଜ୍ୟ ସରକାର ମୋର ବିଧାନସଭା ପ୍ରଶ୍ନର ଉତ୍ତରରେ ମଧ୍ୟ ସେ ଦେଇଛନ୍ତି, ଯେଉଁଥିରେ କି ବିଜୁଳି ନାହିଁ, ପାଣି ନାହିଁ, ଅଙ୍ଗନବାଡ଼ି ଘରଟିଏ ମଧ୍ୟ ନାହିଁ ଏବଂ ଜୀବନ ଜୀବିକା ପାଇଁ ମଧ୍ୟ ଚବିଶ ଘଣ୍ଟିଆ କାମଟିଏ ମଧ୍ୟ ତାଙ୍କୁ ପ୍ରତିଦିନ ଡେଲି ମଜୁରୀ ପାଇଁ ମଧ୍ୟ ତାର ବ୍ୟବସ୍ଥା କରିନାହାନ୍ତି। ସେଭଳି ପରିସ୍ଥିତି କ୍ଷେତ୍ରରେ ଆଜି ଯେତେବେଳେ ଏ କଥା ବିଧାନସଭାରେ ବିରୋଧ ହେଲା, ଆମେ ପ୍ରବଳ ବିରୋଧ କରିବା କାରଣରୁ ତାକୁ ୟୁଟର୍ନ କରି ପ୍ରତ୍ୟାହାର କରିଛନ୍ତି, ତାହା କେତେଦୂର ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ଇଏ ତ ସନ୍ଦେହ ଅଛି। ଯେହେତୁ ଶିଳ୍ପପତିମାନଙ୍କୁ ଆଦିବାସୀ ଜମି ଉପରେ ସେ ଜମିକୁ ତାକୁ ବିକ୍ରି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ଶିଳ୍ପଗୁଡ଼ିକ ଭବିଷ୍ୟତରେ ଆପଣଙ୍କର ଶିଳ୍ପ ସେଠି ପ୍ରତିଷ୍ଠା ହେବ କି ନାହିଁ, ସେ ଜାଗା ଉପରେ ପ୍ରତିଷ୍ଠା ହେବ କି ନାହିଁ, ସେ ଗୋଟିଏ ବିରାଟ ପ୍ରଶ୍ନବାଚୀ ଉପରେ ପକ୍ଷରେ ଛିଡ଼ା କରାଇଦେଲେ। ଲଘୁ ବନଜାତ ଦ୍ରବ୍ୟ କଥା ଯେଉଁ କହିଛନ୍ତି ଟିଡିସିସି ମାଧ୍ୟମରେ ସଂଗ୍ରହ କରିବା ପାଇଁ, ରାଜ୍ୟ ସରକାର ଚବିଶ ବର୍ଷ ଧରିକି କ'ଣ କହୁଥିଲେ? ଆଦିବାସୀମାନଙ୍କର ବିକାଶ କଥା କହୁଥିଲେ ତ? ଚବିଶ ବର୍ଷ ଭିତରେ ଆଦିବାସୀମାନଙ୍କର ଲଘୁ ବନଜାତ ଦ୍ରବ୍ୟ ସହିତ ଯେଉଁ ସମ୍ପର୍କ ଅଛି, ଜଙ୍ଗଲରୁ ସେମାନେ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରିବେ, ତାକୁ ସିଧାସଳଖ ମାର୍କେଟରେ ବିକ୍ରି କରିବା କଥା, ଯେଉଁଠି ଦଲାଲ ରହିବା କଥା ନୁହଁ। ଚବିଶ ବର୍ଷ ଭିତରେ ଆଜି ସେମାନଙ୍କୁ ନ୍ୟାୟ ଦେଇନାହାନ୍ତି, ଆଜି ସେମାନେ ତାଙ୍କର ହକ୍ ପାଇନାହାନ୍ତି, ଆଉ ସେଭଳି କ୍ଷେତ୍ରରେ ଆଜି ସେମାନେ ଚବିଶ ବର୍ଷ ପରେ କହୁଛନ୍ତି ଆଦିବାସୀମାନଙ୍କୁ ବିକାଶ କରିବା କଥା, ଇଏ ବଡ଼ ହାସ୍ୟାସ୍ପଦ କଥା। ତାହେଲେ ଆଦିବାସୀମାନଙ୍କର ଗତ ଦିନମାନଙ୍କରେ କିଛି କରିନାହାନ୍ତି ନା? ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କଲେ ନା? ସେମାନଙ୍କୁ ଜମି ପଟ୍ଟା ଦେଲେ ନା? ସେମାନଙ୍କର ଜୀବନ ଜୀବିକା ମିଶନ ଉପରେ ସେମାନେ ତାଙ୍କୁ ଡେଲି ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଯୋଜନା କରିକି କାର୍ଯ୍ୟକ୍ରମ ଦେଲେ ନା? ସେମାନଙ୍କୁ ଶିକ୍ଷା ଦେଲେ ନା? ସେମାନଙ୍କୁ ଆପଣଙ୍କର ଘରଟିଏ ଦେଲେ ନା? ସେମାନଙ୍କୁ ଆପଣଙ୍କର ଟିକିଏ ରୋଗ ହେଲେ ଚିକିତ୍ସା କରିବା ପାଇଁ ଆମ୍ବୁଲାନ୍ସଟିଏ ତାଙ୍କ ଗାଁକୁ ଯିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିଲେ? ଖଟରେ ବୁହା ହୁଅନ୍ତି ଆଦିବାସୀ ପେସେଣ୍ଟମାନେ, ଆଉ ସେଇମାନେ ହିଁ ଜଙ୍ଗଲରେ ପାହାଡ଼ ଭିତରେ ଥାଆନ୍ତି। ଇଏ ବାସ୍ତବ ଚିତ୍ରକୁ ଯେତେ ଲୁଚେଇଲେ ବି ଲୁଚିବ ନାହିଁ। ରାଜ୍ୟ ସରକାର ଆଦିବାସୀ ବିରୋଧୀ, ଏ କଥାଟା ମୁଁ ଜୋର ଦେଇକରି କହିବି। ଆଜି କ୍ୟାବିନେଟ୍ରେ ପାସ୍ କରିଛନ୍ତି, କାଲି ଏ ବିଲ୍ କେବେ ପାସ୍ ହେବ, କେବେ ସେମାନଙ୍କର କାର୍ଯ୍ୟକାରୀ ହେବ, ସେମାନଙ୍କୁ ଆହୁରି ଅଧିକ ଚବିଶ ବର୍ଷ ଦରକାର ହେବ କି? ଏଣୁକରି ରାଜ୍ୟ ସରକାର ଆଦିବାସୀ ବିରୋଧୀ, ଆଦିବାସୀମାନଙ୍କର ପାଇଁ ଯାହା ଯୋଜନା କରିଛନ୍ତି ଇଏ କେବଳ ଦେଖାଣିଆ, ଆଗାମୀ ନିର୍ବାଚନରେ ଭୋଟ୍ ପାଇବା ପାଇଁ ଏବଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଇଏ ଗୋଟିଏ ନିର୍ବାଚନୀ ଚାଲ୍ ଖେଳିଛନ୍ତି। ଓଡ଼ିଶାରେ ପଟ ପରିବର୍ତ୍ତନ ହେବ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏକୁଟିଆ ସରକାର କରିବ, ଏ ପ୍ରକାରର ରୋଡ୍ ମ୍ୟାପ୍ ଏବଂ ମିଶନକୁ ନେଇକରି ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ସାଂଗଠନିକ କାର୍ଯ୍ୟକ୍ରମକୁ ଆଜି ଶକ୍ତି ବୃଦ୍ଧି କରିବାରେ ଆରମ୍ଭ କରିଛି। ଏ କଥା ମଧ୍ୟ ଆମେ ଆଗରୁ କହୁଥିଲୁ, ମୁଁ ମଧ୍ୟ ଗତ ମାସରେ କହିଥିଲି ଯେ ମୋଦିଜୀ ଆସୁଛନ୍ତି ବୋଲି, ଗତ ଚବିଶ ତାରିଖରେ ଆସିବାର ଥିଲା, କିନ୍ତୁ ତାହା ତିନି ତାରିଖକୁ ଧାର୍ଯ୍ୟ ହୋଇଛି, ନିଷ୍ପତ୍ତି ଆସୁଛନ୍ତି ପ୍ରଧାନମନ୍ତ୍ରୀ
ଆମ ଓଡ଼ିଶାକୁ ସମ୍ବଲପୁରକୁ ଏବଂ ପଶ୍ଚିମ ଓଡ଼ିଶାରେ ଫୋକସ୍ କରିବେ। 25,000 କୋଟି ଟଙ୍କାର ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହୋଇଛି ତାକୁ କିଛି ପ୍ରୋଜେକ୍ଟକୁ ଲୋକାର୍ପଣ କରିବେ ଆଉ କିଛି ପ୍ରୋଜେକ୍ଟକୁ ଶିଳାନ୍ୟାସ ମଧ୍ୟ କରିବେ। ଏବଂ ଖାଲି 3 ତାରିଖ ଆସୁନାହାନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଜୀ 10 ତାରିଖ ମଧ୍ୟ ଆସୁଛନ୍ତି ଓଡ଼ିଶାକୁ। 10 ତାରିଖ ଦିନ ପୁରୀ ଯିବେ, 10 ତାରିଖ ଦିନ ଚଣ୍ଡିଖୋଲ ଯିବେ ଏବଂ ସେଠି ମଧ୍ୟ 5ରୁ 6ଟି ଜିଲ୍ଲାର ଯେଉଁ ଯୋଜନାଗୁଡ଼ିକ ଯେଉଁଠି ହୋଇଛି କେନ୍ଦ୍ର ସରକାରଙ୍କର ତାକୁ ମଧ୍ୟ ସେଠି ସେ ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ 20ଟି ରାଜ୍ୟର ଯେଉଁ ମହିଳାମାନେ ଏଠି ଆସିବେ ଓଡ଼ିଶାକୁ ଏବଂ ତାଙ୍କର ମହାସମାବେଶ ଗୋଟିଏ ହେଉଛି, ମହିଳା ସମାବେଶ ହେଉଛି ଭୁବନେଶ୍ୱରରେ, ସେ କାର୍ଯ୍ୟକ୍ରମ ଥିବାରୁ ମଧ୍ୟ ଯେଭଳି ଭାବରେ ମହିଳାଙ୍କୁ ମାନନୀୟ ପ୍ରଧାନମନ୍ତ୍ରୀ ଯେ ପ୍ରାଧାନ୍ୟ ଦେଇଛନ୍ତି, ମିଶନ ଶକ୍ତି କଥା କହନ୍ତୁ କିମ୍ବା ଆପଣଙ୍କର ମହିଳାମାନଙ୍କର ଯେଉଁ ଆପଣଙ୍କର ଉଜ୍ଜଳା ଯେଉଁ ଗ୍ୟାସ ଯୋଜନା କଥା କହନ୍ତୁ କିମ୍ବା ମହିଳାମାନଙ୍କର ପାଇଁ ଯେଉଁ ପ୍ରକାରର ବ୍ୟାଙ୍କରେ ଲୋନ୍ ଦେବା କଥା ଅନ୍ୟାନ୍ୟ କଥା କହିଛନ୍ତି, ଏ ସମସ୍ତ କଥାକୁ ଆଧାର କରି ନାରୀ ଶକ୍ତି ବନ୍ଧନ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ଯୋଜନା କରୁଛନ୍ତି ସେଥିପାଇଁ ସେ ସେଠି ତାଙ୍କର ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି। ଏଣୁକରି ଯାହା ଆପଣ ଆଜି ଗେସ୍ କରିବେ ଏବଂ ନିଜେ ଘୋଷଣା କରିସାରିଲେଣି ଆମ ଦଳ ତରଫରୁ, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ରାଜ୍ୟରେ ପଟ ପରିବର୍ତ୍ତନ ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଚଳଚଞ୍ଚଳ ଅଛି, ସଂଗଠନ ତଳକୁ ଯାଉଛି। ପ୍ରଥମେ ବୁଥ୍ ଚାଲ ଅଭିଯାନ ଏବଂ ଏବେ ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଅଛି। ଆସନ୍ତା 31 ତାରିଖରେ ଜିଲ୍ଲାସ୍ତରରେ ମିଟିଂ ହେଲା ପରେ ଗାଁ ଚାଲ ଅଭିଯାନ କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଆରମ୍ଭ ହେବ। ଏଣୁ ରୋଡ୍ ମ୍ୟାପ୍ ସହିତ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଆମର ସର୍ବୋଚ୍ଚ ନେତା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଏହାର ନିର୍ବାଚନକୁ ବିଗୁଲ ବଜାଇବା ପାଇଁ ଆସନ୍ତା ଫେବୃୟାରୀ 3 ତାରିଖରେ ସମ୍ବଲପୁର ଆସୁଛନ୍ତି, 10 ତାରିଖରେ ଭୁବନେଶ୍ୱର ଆସୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି 2024ରେ ଏଠି ଡବଲ ଇଞ୍ଜିନ୍ର ସରକାର କରିବ ସେ ସଂକଳ୍ପ ନେଇକରି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ପଣ କରିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ନବୀନ ପଟ୍ଟନାୟକ ଶାସନର ଅନ୍ତ ହେବ ଏବଂ ଭାରତୀୟ ଜନତା ପାର୍ଟି ନୂଆ ଭାବରେ ଏଠି ସରକାର ଗଠନ କରିବ ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ବିକାଶ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିବ। ଦେଖନ୍ତୁ ସେ ପ୍ରଧାନମନ୍ତ୍ରୀ କ'ଣ କହିବେ, କେଉଁ ପ୍ରକାରର ସନ୍ଦେଶ ଦେବେ, ସେଥିରେ ତା ଉପରେ ମୁଁ ଟିପ୍ପଣୀ ଦେବା ଏବଂ ତା ଉପରେ ମୁଁ କଥା ରଖିବା ମୁଁ ଭାବୁଛି ସମାଚୀନ ହେବ ନାହିଁ। ନିଶ୍ଚିତ ଭାବରେ ପାର୍ଟିର ସର୍ବୋଚ୍ଚ ନେତାମାନେ ସ୍ପୋକ୍ସ ପର୍ସନ୍ଙ୍କ ମାଧ୍ୟମରେ ଏବଂ ପ୍ରଧାନମନ୍ତ୍ରୀ ନିଜେ କେଉଁ ଟାଇପ୍ର ରଣନୀତି ପ୍ରସ୍ତୁତ କରିବେ ସେ କଥା ସେ ଠିକ୍ ସମୟରେ ଆପଣମାନଙ୍କ ପାଖରେ କଥା ରଖିବେ। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଓଡ଼ିଶା ପାଇଁ ପଟ ପରିବର୍ତ୍ତନ କରିବା ପାଇଁ ମୋଦିଜୀ ଆସୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଲା ପରେ ଚାରିଦ୍ୱାରର କବାଟ ଖୋଲିବା କଥା ବା ଦ୍ୱାର ଖୋଲିବା କଥା ଯାହା ରାଜ୍ୟ ସରକାର ତାଙ୍କର ପ୍ରବକ୍ତା ମାଧ୍ୟମରେ କହୁଥିଲେ, ବାସ୍ତବରେ ସେ କଥା କେବଳ ଛଳନା ଥିଲା। ଯେମିତି ଆପଣଙ୍କର ଯେଉଁ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଚାବି କଥା ଆସିଲା, ଉପରେ ଡୁପ୍ଲିକେଟ୍ ଚାବି କଥା ପରିକଳ୍ପନା କରିକି ଯେଉଁ କଥା ଆସିଲା, ଠିକ୍ ସେମିତି ଚାରିଦ୍ୱାର ଖୋଲିବା କଥା ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାର ସଠିକ୍ ନିଷ୍ପତ୍ତି ନେବାରେ ସକ୍ଷମ ହୋଇପାରୁନାହାନ୍ତି ବା ଅକ୍ଷମତା ପ୍ରକାଶ କରୁଛନ୍ତି। ଟିକିଏ ଯଦି କେଉଁଠି ଗୋଡ଼ମାଡ଼ ହୋଇଯିବ ତାହେଲେ ତାଙ୍କର ସରକାର ପତନ ହେବ, ଏ କଥାକୁ ବୋଧେ ସେ ଭିତ୍ତି କରିକି ଭୟଭୀତ ଅଛନ୍ତି। କିନ୍ତୁ ଗୋଟିଏ ଭକ୍ତଙ୍କର ପାଇଁ, ଠିକ୍ କଥା, ଭକ୍ତଙ୍କର ପାଇଁ ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆବେଗକୁ ନେଇକରି ଯେଭଳି ଭାବରେ ଭବିଷ୍ୟତକୁ ଆଧାର କରିକି ତତ୍କାଳୀନ ପ୍ରଶାସକମାନେ ଏହାକୁ ଚାରିଦ୍ୱାର କରିଥିଲେ, ଭିଡ଼ ହେବ ଏବଂ ଶ୍ରଦ୍ଧାଳୁମାନେ ଶାନ୍ତିପୂର୍ଣ୍ଣ ଭାବରେ ଚାରିଦ୍ୱାର ମାଧ୍ୟମରେ ପ୍ରବେଶ କରିକି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଭବ୍ୟ ଦର୍ଶନ ହେବ, ଏ କଥାକୁ କାର୍ଯ୍ୟକାରୀ କରିବାରେ ନବୀନ ପଟ୍ଟନାୟକ ସରକାର ଫେଲ୍ ମାରିଛନ୍ତି ଏବଂ କେବଳ ବର୍ତ୍ତମାନ ଭୟଭୀତ ହୋଇକରି ମିଛ କଥା କହି ନିର୍ବାଚନକୁ ମାଧ୍ୟମରେ କିଛି ନ କରିବା ପାଇଁ ଚକ୍ରାନ୍ତ କରିକରି ଯେମିତି ରତ୍ନଭଣ୍ଡାର ଖୋଲିଦେଲେ ଜଣାପଡ଼ିବ କ'ଣ ଅଛି, ସରକାର ଭାଙ୍ଗିଯିବ, ଇଏ ପ୍ରକାର ଭୟଭୀତ ହୋଇକରି ନା ସେ ତାଙ୍କର ରତ୍ନଭଣ୍ଡାରର ଚାବି ମାଧ୍ୟମରେ ଖୋଲିବେ କି ଆପଣଙ୍କର ଚାରିଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ନେବେ। ଯଦି ପ୍ରକୃତରେ ସରକାର ସତ୍ କାମ କରୁଥିବେ ଏବଂ ପ୍ରଭୁ ଜଗନ୍ନାଥଙ୍କର ସେବା କରିବା ପାଇଁ ନିରପେକ୍ଷତା ଅବଲମ୍ବନ କରୁଥିବେ, ତାହେଲେ ଯଦି ସଶ୍ୱାସ ଅଛି ନିର୍ବାଚନ ପୂର୍ବରୁ ଆପଣଙ୍କର ରତ୍ନଭଣ୍ଡାର ଖୋଲିବା ସହିତ ଚାରିଦ୍ୱାର ଖୋଲିପାରିବେ କି,
ये प्रश्न मुझे छाड़ी से जवाब दे जवाब देवा दरकार एवं मते जवाब देवा दरकार नहीं साढ़े चार कोटी लोक जवाब देवा दरकार उत्तर रखा दरकार जानू प्रकृत महाप्रभु जगन्नाथ राज्य सरकार ठोस काम करे बास्तव कथा जे एबे श्रीमंदिर परिक्रमा प्रकल्प उद्घाटन पर प्रति जिलार स्वतंत्र बस लक्ष्मी बस जगन्नाथ एक्सप्रेस ये जो स्वतंत्र बस माध्यम लोक मान परिक्रमा देखेबे एवं महाप्रभु जगन्नाथ को दर्शन करवा कथा आपण देखिए जो दिन परिक्रमा प्रकल्प उद्घाटन है से दिन मान्यवर मुख्यमंत्री निजे परिक्रमा प्रकल्प उद्घाटन करला परे महाप्रभु जगन्नाथ दर्शन करने योजना भितर ना कार्यक्रम ना एवं जितेबले ये कथा गणमाध्यम प्रकाश पाइला दि दिन पर महाप्रभु को दर्शन करले अर्थात निजे मुख्यमंत्री निजे दर्शन करने प्रोग्राम रखुना आउ साधारण श्रद्धा को किभ भाव से दर्शन करेंगे एटी केवल परिक्रमा प्रकल्प बुलेवा ना पूरी ना बेलाभूमि बुलेवा एवं से लोक मानक आगामी निर्वाचन में भोट आड़ आकर्षित कर कन्वर्ट करवा भोट्रे ये प्रकार गोटे हीन चक्रांत उद्यम करपाई कौ जिला केबे जिबे किए जिबे तारीख धार्य होगा से जिलार लोक मैंने जाऊना प्रथम फेज केन्दुझर जिला लोक मैंने आसवा कथा आसिले कि ना बस व्यवस्था है ना आसवार व्यवस्था है ठीक से ही भाव ये केवल लोक भोट्रे कन्वर्ट करने श्रीमंदिर परिक्रमा मानने आप परिक्रमा जो परिक्रमा प्रकल्प को देखा ना से डाकुं प्रभु जगन्नाथ दर्शन करवा ना ना कि दर्शन भी करेंगे ना ये केवल गोटे भोट्र निर्वाचन चाल राज्य सरकार विजु जनता दल जदि आपणक आम भिडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।